ଦିନ ମଜୁରିଆରୁ ଆଜି ହୋଇଛନ୍ତି କୋଟିପତି, ଭାଗ୍ୟ ବଦଳେଇ ଦେଲା ଆଇପିଏଲ୍। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଅନେକ ଖେଳାଳିଙ୍କର ଭାଗ୍ୟକୁ ବଦଳାଇ ଦେଇଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନେକ ଖେଳାଳିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏଥିମଧ୍ୟରୁ ଏହିପରି ଜଣେ ପ୍ଲେୟାର ହେଉଛନ୍ତି ସମର ଜୋସେଫ। ଏହି 24 ବର୍ଷୀୟ ୱେଷ୍ଟଇଣ୍ଡିଜର ଦ୍ରୁତଗାମୀ ବୋଲରଙ୍କ ଜୀବନର କାହାଣୀ ଖୁବ୍ ରୋମାଞ୍ଚକ ଅଟେ। ସଫଳତା ଏବଂ ସଂଘର୍ଷର ଏକ ଉଦାହରଣ ହେଉଛନ୍ତି ସମର ଜୋସେଫ। ଏହି ଖେଳାଳିଙ୍କୁ କିଛି ଦିନ ପୂର୍ବରୁ ପ୍ରାୟତଃ କେହି ଚିହ୍ନି ନଥିଲେ। କିନ୍ତୁ ଆଜିକା ଦିନରେ ସେ ଜଣେ ଚର୍ଚ୍ଚିତ ଚେହେରା ଏବଂ ତାଙ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି। ସମର ଜୋସେଫଙ୍କ ଏହି ସଫଳତା ହାସଲ କରିବା ପାଇଁ ଯାତ୍ରା ଅତ୍ୟନ୍ତ କଷ୍ଟକର ଥିଲା। ସମର ଜୋସେଫଙ୍କ ଜନ୍ମ 31 ଅଗଷ୍ଟ 1999ରେ ଗୁଇନାର ବାରକାରେ ହୋଇଥିଲା। 2018 ପର୍ଯ୍ୟନ୍ତ ଏହି ଗାଁରେ ଇଣ୍ଟରନେଟର ସୁବିଧା ନଥିଲା। ସମର ଜୋସେଫର ଖେଳ ପ୍ରତି ଏତେ ଭଲ ପାଇବା ଥିଲା ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ପୁରୁଣା ମ୍ୟାଚର ହାଇଲାଇଟକୁ ଦେଖି ସମର ବୋଲିଂ କରିବାର ଟ୍ରେନିଂ କରୁଥିଲା। ତାଙ୍କର କ୍ୟାରିୟର ଆରମ୍ଭରୁ ପାଖରେ ଗୋଟିଏ କ୍ରିକେଟ ବଲଟିଏ ମଧ୍ୟ ନଥିଲା। କିନ୍ତୁ ତାଙ୍କର ଶିଖିବାର ଇଚ୍ଛା ଏବଂ କ୍ରିକେଟ ପ୍ରତି ଭଲ ପାଇବା ଆଜି ତାଙ୍କୁ ପୂରା ବିଶ୍ୱରେ ଏକ ପରିଚୟ ଦେଇଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଲେମ୍ବୁ ଏବଂ ଗୁଆରେ ସେ ବୋଲିଂ କରିବାର ଅଭ୍ୟାସ କରୁଥିଲେ। କିନ୍ତୁ ସମର ଜୋସେଫ ଜାଣିନଥିଲେ, ତାଙ୍କୁ ଦିନେ ସେହି ସମୟରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବାର ମୌକା ମିଳିବ। ସେ ଦିନେ ପରିବାର ଭରଣ ପୋଷଣ କରିବା ପାଇଁ ଶ୍ରମିକ ଭାବରେ କାମ କରୁଥିଲେ। ତାପରେ ସେ ସୁରକ୍ଷାକର୍ମୀ ଭାବରେ ଯୋଗ ମଧ୍ୟ ଦେଇଥିଲେ। ଭିନ୍ନ ଭିନ୍ନ ଚାକିରି ତ କରୁଥିଲେ, କିନ୍ତୁ ତାଙ୍କ ମନରେ କ୍ରିକେଟ ପ୍ରତି ଭଲ ପାଇବା କମି ନଥିଲା। ଆଇପିଏଲ୍ ତାଙ୍କୁ ରାତାରାତି ତାରକା କରିଛି ଏବଂ କ୍ରିକେଟ ତାଙ୍କୁ ନୂଆ ପରିଚୟ ଦେଇଛି। ସେ ଆଜି କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ଚଳିତ ବର୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ୱେଷ୍ଟଇଣ୍ଡିଜ ଦଳରେ ସମର ଜୋସେଫଙ୍କୁ ମଧ୍ୟ ଚୟନ କରାଯାଇଥିଲା। ଏହି ମ୍ୟାଚରେ ଅନେକ ଖେଳାଳିଙ୍କୁ ବାହାର କରାଯାଇଥିଲା। ଅନ୍ୟପଟେ ସମର ବହୁତ ଭଲ ଭାବରେ ଜାଣିଥିଲେ ଯେ ବର୍ତ୍ତମାନ ଏହି ସମୟରେ ତାଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସମର ଜୋସେଫ ଗାବା ଟେଷ୍ଟରେ ଅଷ୍ଟ୍ରେଲିଆର ସାତଟି ୱିକେଟ ନେଇ ନିଜ ଦଳକୁ ଏକ ଐତିହାସିକ ବିଜୟ ଆଡ଼କୁ ନେଇଥିଲେ। ୱେଷ୍ଟଇଣ୍ଡିଜକୁ 27 ବର୍ଷ ପରେ ଅଷ୍ଟ୍ରେଲିଆରେ ବିଜୟରେ ପହଞ୍ଚାଇଥିବା ସମର ଜୋସେଫ ରାତାରାତି ଷ୍ଟାର ପାଲଟିଗଲେ ଏବଂ ତାଙ୍କୁ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଜ ଦଳରେ ସାମିଲ କରିଛି।